ହାଏ ସାଙ୍ଗମାନେ, ଆପଣ ହେଉଛି ଅଣ୍ଡାରେ ତ ଅଣ୍ଡା ତରକାରୀ ଖାଇଥିବେ କି ମାନେ ଅଣ୍ଡା ଭୁଜିଆ ଖାଇଥିବେ, ଅଣ୍ଡା ଆମଲେଟ୍ ଖାଇଥିବେ। ମୁଁ ଆଜି ଗୋଟେ ଅଣ୍ଡାରେ ଏମିତି ଗୋଟେ ବଢ଼ିଆ ନୂଆ ଆଇଟମ୍ଟେ ବନେଇବି, ଆପଣମାନେ ଏ ଆଇଟମ୍ କେବେ ବି ଖାଇନଥିବେ, ମୁଁ ସିଓର୍। ଦେଖନ୍ତୁ ମୁଁ ଆଜି କ'ଣ ବନେଇବି, ଅଣ୍ଡା ବାଇଗଣୀ ବନେଇବି। ଦେଖନ୍ତୁ ଅଣ୍ଡା ମୁଁ ଏଠି କିଛି ନେଇଛି, ଅଣ୍ଡା ତ ନେଇଥିଲି ତରକାରୀ ବନେଇବି ବୋଲି, କିନ୍ତୁ ଭାବିଲି ଆଜି କିଛି ନୂଆ ଜିନିଷ ଟ୍ରାଏ କରିବା ଆଉ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ ମୁଁ ଏଠି ମାନେ ଯେଉଁ ପିଆଜ କିଛି ଛେଚିକି ନେଇଛି, ଆଉ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା ଏମିତି ସବୁ ନେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ଏଇ ମୋର ନୂଆ ଆଇଟମ୍ଟି ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ମୁଁ ନେଇ ସାରିକି ଅଣ୍ଡାକୁ ବି ପକାଇ ନେଇଛି ଭାଙ୍ଗିକି, କଞ୍ଚା ଅଣ୍ଡା ଭାଙ୍ଗିକି ପକାଇକି ଗୋଳେଇ ନେଇଛି। ବାଇଗଣକୁ ଏମିତି ଗୋଟା ବାଇଗଣକୁ ଏମିତି ଶିରା ଶିରା କରିକି କାଟି ନେଇଛି, କାହିଁକିନା ଟିକେ ସରୁ ସରୁ କରିକି ନ କାଟିଲେ ବାଇଗଣ ସିଝିବନି। ସେଥିପାଇଁ କାଟିକି ଯେଉଁ ଅଣ୍ଡା ଫଟେଇକି ରଖିଥିଲି ତାକୁ ଏବେ ଭଲ ଭାବରେ ମୁଁ ଗୋଳେଇ ନେଇଛି। ଅଣ୍ଡା ଆଳୁ ଯେଉଁ ସିଝେଇଥିଲି ତରକାରୀ ବନେଇବି ବୋଲି ଏବେ ସିଝିଗଲାଣି। ଏବେ ମୁଁ ଆକୁ ଗୋଳେଇ ନେଇକି ଯେଉଁ ବାଇଗଣ କାଟିକି ରଖିଥିଲି ଏବେ ତା ଦେହରେ ପକାଇ ନେବା। କଢ଼େଇ ବି ସେପଟେ ବସେଇ ଦେଇଛି ଗରମ ହେବା ପାଇଁ। ଏବେ ଦେଖନ୍ତୁ ଏମିତି ବାଇଗଣକୁ ଗୋଟା ବାଇଗଣକୁ ଏମିତି ଭାବରେ ଗୋଳେଇକି କଢ଼େଇରେ କିଛି ତେଲ ଦେଇକି, ଏଇଟା ଆକ୍ଚୁଆଲି ଛଣାଯାଏ, କାହିଁକିନା ମୁଁ ଏଠି ଛାଣି ନାହିଁ, ଏମିତି ନର୍ମାଲ ଯେମିତି ଅଳ୍ପ ତେଲ ପକାଇକି କରନ୍ତି ସେମିତି ହିଁ ବନେଇଛି। ଦେଖନ୍ତୁ ଏବେ ଅଣ୍ଡାର ଯେଉଁ ପୁଟିଂଟା ବନେଇଥିଲି ଏବେ ତାକୁ ଏମିତି ଭଲ ଭାବରେ ଗୋଳେଇକି ବାଇଗଣ ସହିତ ଗୋଳେଇ ନେବା। ସେପଟେ ମୁଁ ତେଲ ପକାଇ ନେଇଛି କଢ଼େଇରେ ଗରମ ହେବା ପାଇଁ। ଏବେ କଢ଼େଇରେ ତେଲ ଗରମ ହେବା ପରେ ସେଇ ତେଲରେ ଆମେ ଗୋଟି ଗୋଟି କରି ବାଇଗଣକୁ ଏମିତି ଭାବରେ ଛାଡ଼ିବା। ଏବେ ଦେଖନ୍ତୁ ମୁଁ ଏମିତି ଭାବରେ ଗୋଟି ଗୋଟି କରି ବାଇଗଣକୁ ଅଣ୍ଡା ସହିତ ଗୋଳେଇକି ପକାଇ ନେଇଛି। ଏବେ ତାପରେ କ'ଣ କରିବା ନା, ଗୋଟେ ଘୋଡ଼ଣୀ ମାଧ୍ୟମରେ ଘୋଡ଼େଇ ଦେବା, କାହିଁକିନା ବାଇଗଣଟା ଅଣ୍ଡା ତ ହେଇଯିବ କିନ୍ତୁ ବାଇଗଣଟା ସିଝିବା ପାଇଁ ଟାଇମ୍ ଲାଗିବ ନା, ସେଥିପାଇଁ କିଛି ସମୟ ପାଇଁ ଘୋଡ଼େଇ ନେଇଛି। କିଛି ସମୟ ପାଇଁ ଘୋଡ଼େଇ ସାରିଲା ପରେ ଏବେ ମୁଁ ତାକୁ ମାନେ ଓଲଟେଇ ଦେଇଛି, ବା ଗୋଟେ ସାଇଡ଼୍ ହେଇଗଲାଣି, ଏବେ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେଇଛି। ଏବେ ଏମିତି ଭାବରେ ଆମେ ଆକୁ ଘୋଡ଼େଇ ଘୋଡ଼େଇ କରିକି ଭଲ ଭାବରେ ମାନେ ଯେମିତି ବାଇଗଣଟା ବି ସିଝିଯିବ, ଅଣ୍ଡା ବି ହେଇଯିବ। ଦେଖନ୍ତୁ ଏଠି ମୋର କେତେ ସୁନ୍ଦର ରେଡ଼ି ହେଇଗଲାଣି ଅଣ୍ଡା ବାଇଗଣୀ। ଆପଣମାନେ ଏବେ ଏଇ ଆଇଟମ୍ କେବେ ଟ୍ରାଏ କରିଛନ୍ତି କି ନାହିଁ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଏମିତି ଭାବରେ କରିକି ଆମେ ଗୋଟେ ଜାଗାକୁ ତାପରେ କାଢ଼ି ନେବା। ରେଡ଼ି ହେଇଗଲା ଆମର ଅଣ୍ଡା ବାଇଗଣୀ। ସତ କହୁଛି ସାଙ୍ଗମାନେ, ଏଇ ଆଇଟମ୍ଟା ବହୁତ ଟେଷ୍ଟି, ଏତେ ଟେଷ୍ଟି ହେଇଥିଲା, ଆପଣ ନିଜେ ଥରେ ଟ୍ରାଏ କରନ୍ତୁ, ତାପରେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି ସାଙ୍ଗମାନେ, ଭଲରେ ରୁହନ୍ତୁ। ଆଇଟମ୍ ଜାଣିବା ପାଇଁ ଚାହୁଁଛନ୍ତି କି କ'ଣ ଆଇଟମ୍ ମୋର ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ।